सो हे गाइज गुड मॉर्निंग वेलकम टू आवर न्यू ब्लॉग। तो गाइज आज हूँ कल्चरल प्रोग्राम रो सेकंड डे। तो आज अच्छी आम मनो आर्ट एंड सॉन्ग। तो गाइज ये आरंभ फंक्शन आरंभ हो तो समस्त ठिया होती बिकज नेशनल एंथम चलती। सो यापर मैंने कंपिटिशन गुड़ाक आरंभ हे। सो गाइज फाइनाली मो पाली आसला तो हेते भी खास है टी शुणीद मो गीतटा Never.
ସୋ ଗାଇଜ୍ ଏବେ ଇନ୍ଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ର ପାଳି ତ ଗୋଟେ ପାର୍ଟିସିପେଟ୍ ମାତ୍ର ଥିଲା ତ ସେଥିପାଇଁ ସେ ବଜେଇବ ନା ଇନ୍ଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍ର ସୋ ଲେଟ୍ସ ଗୋ ଦେଖିବା ଶକ୍ତି ମାଇକ୍ ଧରିଥିବାରୁ ତୁମକୁ ଶକ୍ତି ମାଇକ୍ ଧରିଥିବାରୁ ତୁମକୁ ଥ୍ୟାଙ୍କ ୟୁ ସୋ ଗାଇସ୍ ସବୁକିଛି କମ୍ପିଟିସନ୍ ସରିଯାଇଛି ପ୍ରାୟ ପିଲା ବି ପଡ଼ିଲେଣି ତ ଆମେ ଲାଷ୍ଟକୁ ଟିକେ ଯେଉଁ କମ୍ପିଟେଟର ମାନେ ସବୁ ମିଶିକି ଟିକେ ଏନ୍ଜୟ କରିବା ତ ଲେଟ୍ସ ଗୋ ସୋ ଗାଇସ୍ ଆମେ ଏବେ କାର୍ଯ୍ୟକ୍ରମ କରିବା ଷ୍ଟିଲ୍ ହେଇକି ଆରେ ନାଇଁ ଷ୍ଟିଲ୍ ହେଇକି ମାନେ ସୋ ଗାଇଜ୍ ଏବେ ସାର୍ ମାନେ ଆମର ଟିକେ ଫଟା ଉଠା ଉଠା ଉଠି କରୁଛନ୍ତି ତାପରେ ଏଠୁ ତାପରେ ଏଠୁ ଆମେ ଏନ୍ଜୟ କରିବା ଆଉ ଆମେ ପ୍ରାୟ ପିଲାମାନେ କମେଡ଼ି ଆଉ ମନ ଆକ୍ସନ୍ ଏଇ ପ୍ଲେ ଏଇ ଟାଇପ୍ର ପିଲାମାନେ ଆମେ ଲାଷ୍ଟକୁ ଅଛେ ତମେ ଜାଣିନ ମୋ ଡାହାଣ ପାର୍ଶ୍ୱରେ ଯିଏ ଅଛନ୍ତି କିଏ ପରିଚିତ ହେଇଛ ନା ଆମେ ଯାହାକୁ ଜଜ୍ ଅସନ୍ତ ପାଇଥିଲେ ଆମ ଏରିଆର ଜଣେ ସୁନାମ ଧକ୍ଷ ଉଚ୍ଚକୋଟୀର କଳାକାର ନୁହଁ ନିର୍ଦ୍ଦେଶକ ନିର୍ଦ୍ଦେଶକ ତମର ଛୋଟ ମୋଟିଆ ଠିକ୍ ଏ ଟୁ ଜେଡ୍ ଯାହା ବି ହୁଏ ଆଜିର କାର୍ଯ୍ୟକ୍ରମ ବିଷୟରେ ପଦେ କହିବା ପିଲାମାନଙ୍କ ରିକ୍ୱେଷ୍ଟରେ ଠିକ୍ ଅଛି ଗୋଟେ ବ୍ରିଲିଅଣ୍ଟ ଡାଇଲଗ୍ କହିବ ଏଇନା ତାପରେ ପିଲାମାନେ କହିଛନ୍ତି ମୁଁ କହିବି ଠିକ୍ ଅଛି ଠିକ୍ ଅଛି କମ୍ପିଟିସନ୍ ହବ ଆଉ ହବ ଅଳ୍ପ ହବ ଖରାପ ହବ
ଖୁସି ଲାଗିଲା ବି ମୋ ପୁଅ ଝିଅ ମାନେ ଏଠି ମୋ ସାମ୍ନାରେ ଆସି ଗଲେ ଭଲ ଲାଗିଲା। ସବୁଠୁ ବେଶୀ ଭଲ ଲାଗିଲା ମାନେ ଦେଖନ୍ତୁ ଲେକ୍ଚର ମାନେ ଅଛନ୍ତି ଯୋଉ ଫ୍ରେଣ୍ଡସିପଟା ରହିଛି ନା ଫ୍ରେଣ୍ଡସିପଟା ପୁରା ଏଠି କି ଲାଗିଲା ବଢିଆ ଲାଗିଲା ଭଲ ଲାଗିଲା। କହିଲେ କଥାଟି ବଡ଼, ଶୁଣିଲେ ରାଗଟି ବଡ଼, ହେଲେ ସବୁ ବଡ଼ ଭିତରେ ମୋ ହୃଦୟ ଅଛି ଆହୁରି। ତାପରେ ଅର୍ଜୁନ ଭାଇ କହିବେ, ତାପରେ ଅର୍ଜୁନ ଭାଇ ଗୋଟେ କହିବେ କଥା କଣ କି ସାର୍, ଆପଣ ଯେତେ ଡାକ୍ତର ହିସାବରେ ଆପଣଙ୍କ କର୍ତ୍ତବ୍ୟ ତ କେବେ ଅବହେଳା କରେ, ସେ କଥା ମୁଁ କେବେ ବି କହିପାରିବିନି, ତଥାପି ଆମ କଥା ଟିକେ ବୁଝୁନାହାନ୍ତି ସାର୍ କେମିତି କହିଛି ଯେ କଥା କହିବି ମାନେ ଯେତେବେଳେ ରାସ୍ତାରେ ଯାଆନ୍ତି ତାଙ୍କର ସ୍କୁଟିଟାକୁ ଆପଣ ଯାହା କଥା ବୁଝନ୍ତୁ ନା ବୁଝନ୍ତୁ, ଆପଣ ରୋଗୀ ସେବା କରିବାରେ ନମ୍ବର, ମୁଁ କିନ୍ତୁ ପ୍ରେମ ସେବା କରିବାରେ ଭାରି ନମ୍ବର। ସମ୍ପର୍କଟା ଟିକେ ଅଲଗା ହେଲେ ବି ମନଟା କିନ୍ତୁ ଭାରି ବଡ଼ ସାର, ଆପଣ ଟିକେ ଆମ କଥା ବୁଝିଲେ ଆମେ କଣ ଆପଣଙ୍କ କଥା ବୁଝିବୁନି। ଦିଆ ନିଆର ସୁଧାନ ଆଜ୍ଞା, ଆପଣ ଦେଲେ ଆମେ ଦେବୁ, ଆମେ ଦେଲେ ଆପଣ ଦେବେ, ଟିକେ ଆମ ଆଡେ ନଜର ପକାନ୍ତୁ, ଯଦି ଆମ କଥା ନ ହବ ତାହେଲେ ବିଚାରି ଆପଣଙ୍କୁ ସେ ସୁନ୍ଦରୀ ଦୁଇଟା ରାସ୍ତାରୁ ଭଲ ଲାଗିବ ସେଇଥିପାଇଁ କହୁଛି ଗୋଟେ କମ୍ପ୍ରମାଇଜ କର, ଆପଣ ଆମ କଥା ବୁଝିବେ ଆମେ ବି ଆପଣଙ୍କ କଥା ବୁଝୁ। ସେ ମଞ୍ଚ ନୁହେଁ, ତମେ ଯୋଉ ମଞ୍ଚ ଚାହୁଁଛ ସେ ମଞ୍ଚ ନୁହେଁ। ଛଡ଼ା ମୋ ଟୋନ୍ ତିନି ଦିନ ଚାରି ଦିନ ହେଲା ବଢିକି ଅଛି, ଥଣ୍ଡା ହେଇଥିଲେ ବି ସେ ବାଘ ନା ନାହିଁ, ପ୍ରଫେସନ ତିନି ଚାରି ବର୍ଷ ହେଲା ଛାଡ଼ ତଥାପି କହିବାକୁ ଚେଷ୍ଟା କରୁଛି। କାହ୍ନାର ଶିବାନୀରେ ଅଛି ଏବେ ବର୍ତ୍ତମାନ କାହ୍ନା ଭିଲିୟନ, ତାର ଗୋଟେ ଡାଇଲଗ ବି କହିବାକୁ ଚେଷ୍ଟା କରୁଛି, କିଏ କହେ ବୁଲା କିଏ କହେ ବାବୁଲା ଆଉ କିଏ କହେ ବାରବୁଲା।
ସୋ ଗାଇଜ୍ ଏବେ ଭଲ୍ୟୁଣ୍ଟର ଆଉ ସାର୍ମାନେ ମିଶିକି ଫଟୋ ଫଟୋ ଉଠାଉଠି କରୁଛନ୍ତି, ଆମ ଫଟୋ ତ ଉଠାଉଠି ସରିଲାଣି, ତ ଏବେ ତା'ପରେ ଏଠୁ ଏନ୍ଜୟ କରିବା ଆଉ ଲେଟ୍ସ ଗୋ।
বজা রঘুয়া বাগে কি বজা
ପିଚୁ ନୁହଁ ଏଇଟା।